ଉଇଗର ମୁସଲମାନଙ୍କ ପରେ ଏବେ ଚୀନର ଟାର୍ଗେଟରେ କ୍ୟାଥଲିକ ଚର୍ଚ୍ଚ। ଚୀନ ଗ୍ରହଣ କଲା ବଡ଼ ପଦକ୍ଷେପ, ଅନେକ ପାଦ୍ରୀଙ୍କୁ କଲା ଗିରଫ। ଚୀନର କମ୍ୟୁନିଷ୍ଟ ସରକାର ସିକ୍ୟାଙ୍ଗ ରାଜ୍ୟରେ ରହୁଥିବା ଉଇଗର ମୁସଲମାନଙ୍କ ପ୍ରତି ଅତ୍ୟନ୍ତ ଅମାନବୀୟ ବ୍ୟବହାର କରାଯିବା, ସେମାନଙ୍କୁ କ୍ୟାମ୍ପରେ ରଖି ନିର୍ଯାତନା ଦେବା ଭଳି ଖବର ପ୍ରାୟ ସମସ୍ତେ ଜାଣନ୍ତି। ଏପରି ସୂଚନା ମଝିରେ ମଝିରେ ନିୟମିତ ବ୍ୟବଧାନରେ ଆସିଥାଏ। ଏବେ ଚୀନର କମ୍ୟୁନିଷ୍ଟ ସରକାର ସେଠିକାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ରିଲିଜିୟସ ସ୍ଥଳୀ କ୍ୟାଥଲିକ ଚର୍ଚ୍ଚ ଉପରେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଯେବେଠାରୁ ଚୀନର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି, ସେବେଠାରୁ ଚୀନରେ ବର୍ତ୍ତମାନ ଯାଏ ପାଖାପାଖି 1500 ଚର୍ଚ୍ଚର କୋଠାକୁ ମାଟିରେ ମିଶାଇ ଦିଆଯାଇ ସାରିଛି। କେବଳ ସେତିକି ନୁହେଁ, 2018 ମସିହା ଫେବୃଆରୀ ମାସରୁ 18 ବର୍ଷରୁ କମ୍ ଆୟୁ ବର୍ଗର ଲୋକମାନଙ୍କୁ ଚର୍ଚ୍ଚରେ ପ୍ରବେଶ ଉପରେ ରୋକ ଲଗାଯାଇଛି। କ୍ୟାଥଲିକ ଚର୍ଚ୍ଚର ଗତିବିଧିକୁ ସମାପ୍ତ କରିବା ପାଇଁ ଚୀନର ପୋଲିସ ଗତ କିଛି ମାସରେ ଅନେକ କ୍ୟାଥଲିକ ପାଦ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚୀନର କମ୍ୟୁନିଷ୍ଟ ସରକାର କେବଳ ଯେ କ୍ୟାଥଲିକ ଚର୍ଚ୍ଚକୁ ଟାର୍ଗେଟ କରୁଛି ତା ନୁହେଁ, ଚର୍ଚ୍ଚ ଖ୍ରୀଷ୍ଟିଆନିଟି ବିରୁଦ୍ଧରେ ଦୁଷ୍ପ୍ରଚାର କରୁଛି। ଚୀନର କମ୍ୟୁନିଷ୍ଟ ସରକାର ଏହି ଅଭିଯାନ ହୁବେଇ, ହେନାନ, ଘୁଜିଆଡ, ସାଙ୍ଗସି ତଥା ସୈଡାଙ୍ଗ ଆଦି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଚୀନ କମ୍ୟୁନିଷ୍ଟ ସରକାର ଖ୍ରୀଷ୍ଟିଆନ ରିଲିଜିୟସ କାର୍ଯ୍ୟକଳାପକୁ ବଦନାମ କରିବା ସହ ବାଇବେଲକୁ ଅନୁବାଦ କରୁଛି ଓ ଚୀନ ତା ହିସାବରେ ବାଇବେଲର ବ୍ୟାଖ୍ୟା କରୁଛି। 2017 ମସିହାରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ଖ୍ରୀଷ୍ଟିଆନ ମାନଙ୍କର ରିଲିଜିୟସ କାର୍ଯ୍ୟକଳାପକୁ ଦେଶ ପାଇଁ ବିପଦ ବୋଲି କହିଥିଲେ। ସେ ସ୍ପଷ୍ଟ ଶବ୍ଦରେ କହିଥିଲେ, ଖ୍ରୀଷ୍ଟିଆନ ମାନଙ୍କର ଓ କ୍ୟାଥଲିକ ଚର୍ଚ୍ଚର ରିଲିଜିୟସ ଗତିବିଧି କମ୍ୟୁନିଷ୍ଟ ବିଚାରଧାରା ସହ ମେଳ ଖାଇନଥାଏ। କ୍ୟାଥଲିକ ଚର୍ଚ୍ଚ ଓ ଖ୍ରୀଷ୍ଟିଆନ ମାନଙ୍କୁ ଚୀନର ବିଚାରଧାରା ଅର୍ଥାତ୍ କମ୍ୟୁନିଷ୍ଟ ବିଚାରଧାରା ଅନୁରୂପ ହେବା ଜରୁରୀ ବୋଲି ସେ କହିଥିଲେ। ଏହି ରିପୋର୍ଟରେ କୁହାଯାଇଛି, ଚୀନର ସମ୍ବିଧାନରେ ଯଦିଓ ଲୋକମାନଙ୍କୁ ରିଲିଜିୟସ ସ୍ୱାଧୀନତା କଥା ଉଲ୍ଲେଖ ରହିଛି, ତେବେ ସେଠାରେ ରିଲିଜିୟସ ସମ୍ପ୍ରଦାୟଗୁଡ଼ିକୁ ସରକାରଙ୍କ ନିକଟରେ ରେଜିଷ୍ଟ୍ରେସନ କରାଇବାକୁ ପଡ଼ିଥାଏ। ସେମାନଙ୍କର ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ଚୀନର କମ୍ୟୁନିଷ୍ଟ ପାର୍ଟି ତଦାରଖ କରିଥାଏ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହିତ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।